ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଦ ହୋଇ ପଡ଼ି ରହିଛି ଭେଷଜ ବହିର୍ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2024 ଫେବୃଆରୀ 26ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ କୋଠା ଲୋକାର୍ପିତ ପରେ ନିରାମୟ ଔଷଧଠାରୁ ଆରମ୍ଭ କରି ଚିକିତ୍ସା ସେବା ଆରମ୍ଭ ହୋଇଯାଇଛି। ଜରୁରୀକାଳୀନ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବନ୍ଦ ହୋଇ ପଡ଼ିଛି ଭେଷଜ ବହିର୍ବିଭାଗ। ଏହି ଡାକ୍ତରଖାନା ଖୋଲିବା ପରେ ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ବୌଦ୍ଧର ବିଭିନ୍ନ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ବନ୍ଦ ହୋଇ ପଡ଼ି ରହିଛି ଭେଷଜ ବହିର୍ବିଭାଗ। ରୋଗୀମାନେ ଚିକିତ୍ସିତ ହେବାକୁ ଆସୁଥିବା ବେଳେ ଭେଷଜ ବହିର୍ବିଭାଗ ବନ୍ଦ ହୋଇଥିବାରୁ ବାଧ୍ୟ ବାଧକତା ହୋଇ ରୋଗୀ ଅନ୍ତର ବହିର୍ବିଭାଗରେ ଚିକିତ୍ସିତ ହୋଇ ଫେରୁଛନ୍ତି। ସେଥିମଧ୍ୟ ଦୁଇଟି ଡାକ୍ତର ଥିବାରୁ ରୋଗୀଙ୍କୁ ଲମ୍ବା ଲାଇନ୍ ଲାଗିବା ସହିତ ଅତ୍ୟଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ସରକାରୀ ସ୍ୱାସ୍ଥ୍ୟ ସେବାରେ ଏମିତି ବିଭ୍ରାଟ ଲାଗି ରହିଥିବାରୁ ରୋଗୀଙ୍କ ଦୁଃଖ ଦ୍ୱିଗୁଣିତ ହେବାରେ ଲାଗିଛି। ଏଣୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟରେ ଏଡିଏମ୍ଓଙ୍କୁ ପଚାରିବାରୁ ଡାକ୍ତର ଛୁଟିରେ ଥିବାରୁ 2 ଦିନ ହେବ ଭେଷଜ ବହିର୍ବିଭାଗ ବନ୍ଦ ହୋଇଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ବାକି ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରିତ ହେବା ପରେ କେତେ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେଉଛି। କିଛି କମେଣ୍ଟ ଦେଇପାରିବେ? ସମସ୍ୟା ବୋଲେ ମେଡିସିନ ୱାର୍ଡ ବନ୍ଦ ରହିଯାଉଛେ, ତାପରେ କାଉଣ୍ଟର ଯେନ୍ ଖୋଲା ହଉଛେ ସାର୍। ମେଡିସିନ ୱାର୍ଡ ତ ବନ୍ଦ ନୁହେଁ, ମେଡିସିନ ଓପିଡି। OPD। ଆଜ୍ଞା। ମେଡିସିନ ବିଭିନ୍ନ ସମୟରେ ଟିକେ ବନ୍ଦ। ଓପିଡି, ଶୁଣନ୍ତୁ, କେତେ ଦିନ ହେଲାନ ଆଉ। ନାଇଁ, ତିନିଟା ଆମର ଡାକ୍ତର ଅଛନ୍ତି ମେଡିସିନର। ଜଣେ ଡାକ୍ତର ଅନ୍ ଲଙ୍ଗ ଲିଭ୍ ଅଛନ୍ତି 1 ତାରିଖ ଠାରୁ। ଆଉ ଜଣେ ଡାକ୍ତର ଆମର ଆଜି ଯାଇଛନ୍ତି ଭୀମ ଭୋଇ ସାମର୍ଥ୍ୟ କ୍ୟାମ୍ପରେ ବୀରମହାରାଜପୁର। ଆଉ ଗୋଟେ ଡାକ୍ତର ଅଛି, ଯିଏକି ଆମର ମେଡିସିନର ମେଲ୍ ଫିମେଲ୍ ୱାର୍ଡ ରାଉଣ୍ଡ କରିବ, ତାପରେ ଡାଇରିଆ ୱାର୍ଡ ରାଉଣ୍ଡ କରିବ, ତାପରେ ଜେରିଆଟ୍ରିକ୍ ରାଉଣ୍ଡ କରିବ। ବହୁତ ପେସେଣ୍ଟ ଅଛନ୍ତି। ସେ ରାଉଣ୍ଡ କରିସାରି ଯଦି ସମୟ ହେବ, ଯାଇ ଆଉଟରେ ବସୁଛି। କେତେ ଦିନ ହେଲାନ ସାର୍, ମେଡିସିନ ଓପିଡି ବନ୍ଦ ଅଛି? ମେଡିସିନ ଓପିଡି ଡେଲି ଖୋଲା ହେଉଛି। ଏଇ ଯେନ୍ ଯଦି ଆଜି କାଲି ଖୋଲା ହେଇଥିଲା। ଆଜି ଆମର ଯେହେତୁ ଡାକ୍ତର ଯାଇଛି, ଯେଉଁ ଡକ୍ଟର ମେହେର ଯାଇଛନ୍ତି ଭୀମଭୋଇ ସାମର୍ଥ୍ୟ କ୍ୟାମ୍ପରେ, ସେଥିଲାଗି ଆଜି ମେଡିସିନ ଓପିଡି ବନ୍ଦ ଅଛି। 2 ଦିନ ଆଗରୁ ବି ସାର୍ ସେଟା ବନ୍ଦ ଥିଲା। 2 ଦିନ ଆଗରୁ ବୋଇଲେ ସେ କ୍ୟାମ୍ପରେ ଯାଇଥିଲେ। ସାର୍। କ୍ୟାମ୍ପ ଆମର 6 ତାରିଖ ଠାରୁ କ୍ୟାମ୍ପ ଚାଲିଛି। 6, 7, 8, ସରି, 7, 8, 6, 7, 8 ଥିଲା, ଫେର 9, 10, ଏବେ 11, 6 ଦିନ କ୍ୟାମ୍ପ ଅଛି। ଏ 6 ଦିନ କ୍ୟାମ୍ପ ହେଲା, ଆମର ମେଡିସିନ ଡାକ୍ତର ଯାଉଛନ୍ତି କ୍ୟାମ୍ପରେ। ଆଉ ଇଏ ଗୋଟେ ଡାକ୍ତର ଅଛି, ବିଡ୍ ଡାକ୍ତର ଅଛନ୍ତି। ଆଉ ଗୋଟେ ଡାକ୍ତର ତ ଆମର ଛୁଟିରେ ଲଙ୍ଗ ଲିଭ୍ରେ ଅଛନ୍ତି। ସେଥିଲାଗି ଆମର ମେଡିସିନ ଓପିଡି କ୍ୟାମ୍ପ ବନ୍ଦ ରହୁଛି। ଆଉ ଷ୍ଟାଫ ଦରକାର କାଁ ସାର୍, ଡାକ୍ତର ମାନଙ୍କ ଷ୍ଟାଫ ବହୁତ। ଡାକ୍ତର ତ ବହୁତ ଦରକାର ଆମର, ଯେହେତୁ ସବୁବେଳେ ସରକାରୀ କାମ ଗୁଡ଼ା ପଡ଼ୁଛି, କ୍ୟାମ୍ପ ଫ୍ୟାମ୍ପ ପଡ଼ୁଛି, ତ ଆମେ ଡେଫିନେଟଲି ଆମର ଆହୁରି ମିନିମମ୍ ଆମେ ତ ଏବେ 33%ରେ ଆମେ ଚଲେଇଛୁ ହସ୍ପିଟାଲ। ଆମର ମିନିମମ୍ 70% ନହେଲେ ମାନେ କାମ କରିବାଟା ଡିଫିକଲ୍ଟ ହେଉଛି, କାରଣ କେସ୍ ଲୋଡ଼ ଯେତିକି ହେଉଛି, ଡାକ୍ତର ହିଁ ନାହିଁ ନା ଆମର। ଆଉ କେନ୍ କେନ୍ ସମସ୍ୟା ଅଛି ସାର୍ ମେଡିକାଲ? ମେଡ଼ିକାଲରେ ତ ଆମେ ତ ସବୁ ଡିପାର୍ଟମେଣ୍ଟକୁ ଚଲେଇଛୁ। ମାନେ ସର୍ଟେଜ୍ ବି ଅଛି, ଡାକ୍ତରଙ୍କର ସର୍ଟେଜ୍ ଥିବା ସତ୍ତ୍ୱେ ବି ଆମେ ପାରୁ ପର୍ଯ୍ୟନ୍ତ ଫୁଲ୍ ଇଏରେ ଫୋର୍ସରେ ଚଲେଇଛୁ। ତଥାପି ପେସେଣ୍ଟମାନଙ୍କର ସୁବିଧା ପାଇଁ ଆମେ ଅନବରତ ଆମର ଚେଷ୍ଟା ଅଛି। ଆପଣମାନଙ୍କର ଯଦି କିଛି ସହଯୋଗ ମିଳିବ, ଆଉ ଟିକେ ପବ୍ଲିକ ସହଯୋଗ ମିଳିବ ଯଦି, ଆମେ ଆଉ ଟିକେ ଭଲ ହିସାବରେ ବି ହସ୍ପିଟାଲ ଚଲେଇବୁ।